ଜଗତସିଂହପୁର ଥାନା ଅନ୍ତର୍ଗତ ଅଣ ପଞ୍ଚାୟତରେ ଜଣେ ଅନୁସୂଚିତ ଯୁବତୀକୁ ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ସମୟରେ ଅଧା ବାଟରେ ଏକ ବଣବୁଦା ସ୍ଥାନରୁ ଉଠାଇ ନେଇ ବଳାତ୍କାର କରାଯାଇଥିଲା, ଯାହାକୁ ସାରା ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ରାଜନୀତି ଜୋର ଧରିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ଜୋରଦାର ବର୍ଷିଥିଲେ, ଯାହାକୁ ନେଇ ରାଜ୍ୟ ସରକାର ତୁରନ୍ତ ଆକ୍ସନ ନେଇଥିଲେ ଏବଂ ଜଗତସିଂହପୁର ପୋଲିସ ତୁରନ୍ତ ପଦକ୍ଷେପ ନେବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ ପୀଡ଼ିତା ଜିଲ୍ଲା ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଉକ୍ତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ଜଗତସିଂହପୁର ଜିଲ୍ଲା ତେଜସ୍ୱିନୀ ମହିଳା ସଂଗଠନ ମହିଳା ସଭାପତି ଅଞ୍ଜନା ସାହୁଙ୍କ ସହିତ ଅନେକ କର୍ମକର୍ତ୍ତା ଚିକିତ୍ସାଳୟରେ ପହଞ୍ଚି ଉକ୍ତ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବୁଝିବା ସହିତ ପରିବାର ଲୋକଙ୍କୁ ଭେଟି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବୁଝିବା ସହିତ ଜଗତସିଂହପୁର ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ପୀଡ଼ିତା ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା। ତେଜସ୍ୱିନୀ ମହିଳା ସଂଗଠନ ସଭାପତି। ଆଜି ଆପଣ ଯେଉଁ ଆସିଛନ୍ତି ଜିଲ୍ଲା ଚିକିତ୍ସାଳୟ, କ'ଣ ପାଇଁ ଆସିଥିଲେ? ଆସିଥିଲୁ ଆମର ଯେଉଁ ଚାନ୍ଦଗଡ଼ର ଯେଉଁ ପୀଡ଼ିତା, ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କ'ଣ ବୁଝିଲେ? ଦେଖିଲୁ, ଭଲ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ପଚାରି ବୁଝିଲୁ, ଷ୍ଟେବୁଲ୍ ଅଛି ସ୍ୱାସ୍ଥ୍ୟ ତାଙ୍କର। ଭଲ ହେଲା ପରେ ଝିଅ କେମିତି ତାର ପାରିପାର୍ଶ୍ୱିକ ଅବସ୍ଥା ତାର ଭଲ ରହିବ ଏବେ, କିନ୍ତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆମକୁ ଦେଖି ଖୁସି ଲାଗିଲା। କିନ୍ତୁ ଯାହା ହଉ ଆମକୁ ଛାଡ଼ିଲେ, ଆମେ ଦେଖା କରିକି ଆସିଲୁ। ଜଣେ ମହିଳା କେତେ ସୁରକ୍ଷିତ ଅଛନ୍ତି? ଏ ମହିଳା ତ କେବେ ସୁରକ୍ଷିତ ନାହାନ୍ତି। ଏବେ ଯେଉଁ ଚାଲିଛି ରାଜ୍ୟ ସାରା, ମହିଳାମାନେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ହେଉଛନ୍ତି ଆଉ ମହିଳାମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ଆଉ ଆମେ କିନ୍ତୁ ସଂଗଠନ, ଆମର ଗୋଟେ ମହିଳା ସଂଗଠନ ତରଫରୁ ଆମେ ସରକାରଙ୍କୁ ଅପିଲ କରୁଛୁ ଯେ ମହିଳାମାନେ ମୃତ୍ୟୁ ପରେ ପରେ ବହୁତ ରାଜନୀତି ଝଡ଼ ଉଠୁଛି। ଏ ଦଳ ଆସୁଛନ୍ତି, ସେ ଦଳ ଆସୁଛନ୍ତି, ସମସ୍ତେ ଆସିକରି ହୋହାଲ୍ଲା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି କିଛି କାର୍ଯ୍ୟକ୍ରମ କରାହେଉଛି, ସେଇଟା ମୃତ୍ୟୁ ପୂର୍ବରୁ ଯଦି ମହିଳାମାନଙ୍କ ପାଇଁ ଭାବନ୍ତେ। ମହିଳାମାନଙ୍କ ପାଇଁ ଏବେ ଭାବିବାର ସମୟ ଆସିଛି, ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସମାଜରେ। ଆଜି ଆମର ବଡ଼ ବଡ଼ ଅଧିକାରୀମାନେ ବସିକିରି କେବଳ ଏଇ ଗୋଟିଏ ଏଜେଣ୍ଡା ଉପରେ ଟିକେ ଆଗ କାମ କରନ୍ତୁ, ତାହେଲେ ଆମେ ମହିଳାମାନେ କିଛି ପାଇଲୁ ବୋଲିକିରି ଭାବିବୁ ଏ ସରକାରଙ୍କ ଠାରୁ। ତେଜସ୍ୱିନୀ ମହିଳା ସଂଗଠନ କର୍ମକର୍ତ୍ତା ମୁଁ। ତ ଆଜି ଯେଉଁ ଆସିଥିଲେ ଚିକିତ୍ସାଳୟକୁ, କ'ଣ ଥିଲା ଉଦ୍ଦେଶ୍ୟ? ଏଇଟା ଥିଲା, ଯେହେତୁ ଆମର ପଲିଟିକାଲ ଲେବୁଲରେ ସମସ୍ତେ ଆସୁଥିଲେ, ଆମେ ଆସିନଥିଲୁ। କାହିଁକିନା ସେ ସମୟଟା ଏମିତି ଥିଲା ଯେ ଆମେ ଗୋଟେ ସେ ସମୟରେ ଝିଅକୁ ଦେଖା କରିବାଟା ଆମେ ଠିକ୍ ମନେ କଲୁନି। ତେଣୁ ଆସିଲୁ, ଆମେ ହସ୍ପିଟାଲ ଗଲୁ। ଆମ ସେଠି ଭଲରେ ସେ ମ୍ୟାଡ଼ାମ୍ ଥିଲେ, ପୋଲିସ ମ୍ୟାଡ଼ାମ୍, ସିଏ ଆମକୁ ଦେଖା କରିଲେ। ଝିଅକୁ ଆମେ ପଚାରିଲୁ, ସେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ତାର ମନର ଅବସ୍ଥା ଭଲ ନାହିଁ। ଆଉ ସକାଳୁ ଯଦି ମାନେ ଫୋନ୍ଟା ଖୋଲିଦେଲେ ଆଗେ ଶୁଣିବ ଏଇ କଥା। ଏଇ ମାସକ ଭିତରେ କେତେ କେତେ କେସ୍ ଆମେ ଦେଖିଲୁଣି, ଆମେ କେମିତି କ'ଣ ଆମେ ରହିବୁ ମାନେ ଭାବି ପାରୁନୁ। ଶେଷରେ ଜଗତସିଂହପୁର ଭଳିଆ ଜାଗା ଏଭଳିଆ ଗୋଟେ କେସ୍ ହେବ ବୋଲି ଆମେ ଭାବି ପାରୁନି ଏଇ ବାଣୀ କ୍ଷେତ୍ରରେ। ତଥାପି ଯାହା ହଉ ଆମର ସମସ୍ତେ ଲାଗିଛନ୍ତି, ଆମର ପୋଲିସ ପ୍ରଶାସନ ହଉ, ଡକ୍ଟରମାନେ ହଉ, ସମସ୍ତେ ଲାଗିଛନ୍ତି। ଆମର ବିଧାୟକ ବି ଆସିକି ଦେଖିକି ଯାଇଛନ୍ତି। ସେ ଠିକ୍ କହିଛନ୍ତି, ଠିକ୍ ସମୟରେ ଠିକ୍ ଦୋଷୀକି ଦଣ୍ଡ ଦିଆହେବ। ତେଣୁ ଆମର ତାଙ୍କ ଉପରେ ବି ଆଶା ଅଛି। ତେଣୁ ନିଶ୍ଚୟ ବିଶ୍ୱାସ କରୁଛି, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ମୁଁ ତ ଭାବୁଛି ଆଗ ଅପେକ୍ଷା ଆମର ଦଣ୍ଡବିଧି ଆଉ ଶୀଘ୍ର ହେଉଛି। ଆଗେ ଯେଉଁ ଏତେ ଲେଟ୍ ହେଉଥିଲା, ମୋହନ ସରକାର ଆସିଲା ପରଠାରୁ ଦେଖନ୍ତୁ, ଆମର ବାଲେଶ୍ୱର କେସ୍, ସେ ଗୋଟେ ଦିନରେ ବି ସେ ଆମକୁ ଆରେଷ୍ଟ ହେଇଛି। ତେଣୁ ଆମେ ସେଇଟା ଶୀଘ୍ର, ଏ ପ୍ରଶାସନ ଆମକୁ ଶୀଘ୍ର ନିଶ୍ଚୟ ରେଜଲ୍ଟ ଦେଉଛି, ଆମର ଆଶା ଅଛି। ଆଉ ତାର ନିଶ୍ଚୟ ଠିକ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବ। ତାକୁ ବିଧାୟକ ରାତିରେ ଶୁଣିକି, ଆମେ ଶୁଣିଲୁ ଯେ ବିଧାୟକ ରାତିରେ ଶୁଣିକି ରାତି 1ଟାରେ ଏଠୁ ସେ ଯାଇଛନ୍ତି ବୋଲି। ଆଉ ତାଠାରୁ ବଡ଼ କଥା କ'ଣ? ଯାଇକି ସେ ସାଙ୍ଗେ ସାଙ୍ଗେ ପୋଲିସ କି ଏଠି ହସ୍ପିଟାଲରେ ସେ CDM, ADM ସମସ୍ତଙ୍କୁ ଦେଖା କରିଛନ୍ତି। ଆଉ ସମସ୍ତଙ୍କୁ ଠିକ୍ ନ୍ୟାୟ, ଡକ୍ଟରମାନଙ୍କୁ କହିଛନ୍ତି ତାଙ୍କର ଠିକ୍ treatment କେମିତି ଭଲ ହେବ। ସମସ୍ତେ ବି ଚାହାନ୍ତି କରିବା ବି ଉଚିତ। ଆସନ୍ତୁ ସମସ୍ତେ ତ ଆସିବେ। ଏ କଥାଟା, ଘଟଣାଟା ହେଇଛି ମାନେ ସମସ୍ତେ ଆସିବେ, ସେଥିରେ ଆମ କହିବାର କିଛି ନାହିଁ ତ। କିନ୍ତୁ ଏହା ଆମେ କେତେ ଦୂର ତାକୁ ନ୍ୟାୟ ଦେଉଛୁ, ସେ ଜିନିଷ ଆମେ ଦେଖିବା କଥା। ଯେତେ ଶୀଘ୍ର ସିଏ ଆମର ନ୍ୟାୟ ପାଉ, ସେ ଆମେ ସେଇଟା ହେଲେ ଆମେ ଜାଣିବୁ ଯେ ଆମର ଠିକ୍ କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ଗ୍ରହଣ। ସତରେ ଯେଉଁଦିନ ଗାନ୍ଧୀ କହିଥିଲେ, ଯେଉଁଦିନ ରାତି 12ଟାରେ ଗୋଟେ ମହିଳା ଏକା ଚାଲିଯିବ, ଆମେ ଜାଣିବୁ ସେଦିନ ଦେଶ ସ୍ୱାଧୀନ ହେଇଯାଇଛି ବୋଲି। ଲୋକ ଆମେ ସ୍ୱାଧୀନ ସ୍ୱାଧୀନ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କହିବାନି ଯେ ଆମେ କେଉଁ ପଲିଟିକାଲ ଲେବୁଲରେ, ମୁଁ କହୁନି କି ସେ ସରକାର ଥିଲେ ଏଇଆ ଥିଲା, ଏ ସରକାର ଥିଲେ ଏଇଆ ଥିଲା। ଦିନକୁ ଦିନ ନିର୍ଯାତିତ ହେଉଛନ୍ତି, ଦିନକୁ ଦିନ କିଏ ବଳାତ୍କାର ହେଲାଣି, ଗଣବଳାତ୍କାର ହେଉଛି। ଏଭଳି ସ୍ଥିତିରେ ମହିଳା କେତେ ସୁରକ୍ଷିତ ଅଛନ୍ତି? ନା ନା, ମହିଳା ଏମିତି। ଆମେ ତ ଏଇସବୁ ଜିନିଷ ଦେଖିଲା ବେଳକୁ ଆମ ନିଜ ଉପରେ ନିଜେ ଫେଥ୍ ଉଡ଼ି ଯାଉଛି। ତଥାପି ଆମେ ଭାବୁଛୁ ଆମ ଆଗରୁ ଯାହା ଥିଲା, ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଥିଲା, ଆଉ ଏବେ ତାର ନିଶ୍ଚୟ କିଛି ବଦଳିଛି ଆଉ ଆଗକୁ ମଧ୍ୟ ଆହୁରି ଧୀରେ ଧୀରେ ବଦଳିବ। ପଦକ୍ଷେପ ବି ନିଆଯାଉଛି। ତେଣୁ ଆମେ ଆଶା କରୁଛୁ ଏ ସରକାର ଆମକୁ ନିଶ୍ଚୟ ପଦକ୍ଷେପ ଶୀଘ୍ର ନେଇକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।